ବନ୍ଧୁଗଣ, ସମସ୍ତଙ୍କୁ ହୃଦୟରୁ ପ୍ରଣାମ, ଶୁଭ ସନ୍ଧ୍ୟା। ଆଜିର ଶୀର୍ଷକ କବିତା ହେଉଛି ଦେଶାତ୍ମକ କବିତା। ବନ୍ଧୁଗଣ, ଭଲ ଲାଗିଲେ ମତାମତ ଦେବେ। ଉପସ୍ଥାପନା ଯମୁନା ମାଝୀ। ଦେଶାତ୍ମକ କବିତା। ମାତୃଭୂମି ପ୍ରେମ ଉଦ୍ବୁଦ୍ଧ ହୋଇ ଫାଶୀ ଖୁଣ୍ଟେ ଝୁଲି ଗଲେ। ଆଜି ବି ଆମର ସୀମାନ୍ତ ରେଖାରେ ବୀର ସୈନିକ ଭାଇ ରହିଲେ। ବହୁ କଷ୍ଟ କରି ଫଳ ଯେ ପାଇଛି ଦେଶଟି ସ୍ୱାଧୀନ ହୋଇ। ଆମେ ଯେ ହସୁଛୁ, ଖେଳୁଛୁ, ବୁଲୁଛୁ ଆମ ପୂର୍ବଜଙ୍କ ପାଇଁ। ଯେ ଦେଶ ମାଟିରେ ଜନମ ମୋହର, ନାମଟି ତାର ଭାରତ। ଏ ମାଟି, ପବନ, ଜଳ, ପରିବେଶ, ଏ ପରିବେଶେ ମୁଁ କେତେ ଉଲ୍ଲସିତ। ଘରେ ଘରେ ଆଉ ପୁରପଲ୍ଲୀରେ ପାଳନ ହୁଏ ବିଶେଷ। ଶକ୍ତିଶାଳୀ ଆଉ ସମୃଦ୍ଧ ଭାରତ ଗଢ଼ିବା ଆମ ଉଦ୍ଦେଶ୍ୟ। ନୂଆ ପିଢ଼ି ସବୁ ଜାଣିବା ଉଚିତ, ସ୍ୱାଧୀନତା ବହୁ କଷ୍ଟ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ସୁରକ୍ଷା ଆଉ ଦାୟିତ୍ୱ। ଅଗଷ୍ଟ 15ରେ ଶିକ୍ଷା ଅନୁଷ୍ଠାନେ ଛାତ୍ରଛାତ୍ରୀ ଏକତ୍ରିତେ, ତ୍ରିରଙ୍ଗା ପତାକା, ଜାତୀୟ ସଙ୍ଗୀତ, ଜାତୀୟ ସଂହତି ସ୍ଥିତେ। ସ୍ୱାଧୀନତା ଦେଶର ଭାଇ ଭଉଣୀ, ସ୍ୱାଧୀନତା ଆମର ଧର୍ମ। ନାରୀର ସୁରକ୍ଷା, ଧର୍ମୀୟ ଭାବନା, ସୌନ୍ଦର୍ଯ୍ୟ ଭାରତ ମର୍ମ। ଅଗଷ୍ଟ 15 ତାରିଖ ଭାବରେ ନଗଣ କେବେ ସାମାନ୍ୟ। ଜାତୀୟ ପରବ ଆମରି ଗୌରବ, ସ୍ୱାଧୀନତା ଜନ୍ମଦିନ। ବନ୍ଧୁଗଣ, ଧନ୍ୟବାଦ।